ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସ୍ୱୟଂ କେନ୍ଦ୍ର ସରକାର ଏହାକୁ ପ୍ରଚଳିତ କରିଛନ୍ତି। ପ୍ରଥମେ ଏହାର ଭାଗ କ, ଆବେଦନକାରୀଙ୍କ ବିଷୟରେ ବିବରଣୀ। ଆମେ ପ୍ରଥମେ ଏହାର 1 ନମ୍ବରକୁ ଫିଲ୍ଅପ୍ କରିବା, ତାପରେ 2 ନମ୍ବର ଆଡ଼େ ଯିବା। ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ସହଜ ଉପାୟରେ ଏହାକୁ ଭରିବା ଆସନ୍ତୁ। ଦେଖିପାରୁଥିବେ, 1 ନମ୍ବର ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ଇଂରାଜୀରେ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଥିପାଇଁ କେତେ ଗୁଡ଼ିଏ ଘର ମଧ୍ୟ ଦେଇଛି। ଏହି ଘର ମଧ୍ୟରେ ଆପଣ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ଯେମିତି ମୋ ନାଁ ଧରନ୍ତୁ, ମନେ କରନ୍ତୁ ମୋ ନାଁ କମଲ ଲୋଚନ, ତେଣୁ ଲେଖିବି କେ ଏ ଏମ୍ ଏ ଏଲ୍ ଏ। ତାପରେ ଗୋଟେ ବକ୍ସ ଛାଡ଼ିବେ, କାରଣ ଗ୍ୟାପ୍ ପାଇଁ ଗୋଟେ ବକ୍ସ ଛାଡ଼ିବେ। ତାପରେ ଲେଖିବେ ମ M A H A R A N A. Okay. 2 number ଆଧାର ସଂଖ୍ୟା। ଏଠି ଆମେ ଆଧାର ସଂଖ୍ୟା ଲେଖିବା, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ତଳେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟିକୁ ଏହି ଭିତରେ, ଏଠି ଚାରିଟା ଚାରିଟା ଭାଗ ଅଛି, ଏହି ଚାରିଟା ଭାଗରେ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଯିବା 3 ନମ୍ବର। ଏଠି ଦେଖନ୍ତୁ, ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଏଥିରେ ଆପଣଙ୍କ ସ୍ୱାମୀ କିମ୍ବା ପିତାଙ୍କ ନାଁ ଆଧାରରେ ଥିବ, ବା ଆଧାରରେ ଆପଣଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାଁ ଥାଇପାରେ, ସେ ତାଙ୍କରି ନାମକୁ ଏଇଥିରେ ଭରିବା। ଦେଖନ୍ତୁ, ଏଇଠି ଘର ଦେଇଛି। ଦେଖନ୍ତୁ, ଏଇଠି କେତେ ଘର ଦେଇଛି। ଏଇ ମଧ୍ୟରେ ଆପଣଙ୍କ ସ୍ୱାମୀ କିମ୍ବା ବାପାଙ୍କ ନାମ ଭରିବାକୁ ପଡ଼ିବ, ତା ପୁଣି ଇଂରାଜୀରେ। ଜନ୍ମ ତାରିଖ, ଦିନ, ମାସ, ବର୍ଷ, ଏହାକୁ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ଲେଖିବେ ଆପଣଙ୍କ ତାରିଖ, ଜନ୍ମ ମାସ ଏବଂ ଜନ୍ମ ବର୍ଷ ବା ମସିହା ଲେଖିବାକୁ ପଡ଼ିବ। ତାପରେ ଯିବା 5 ନମ୍ବର। 5 ନମ୍ବର ବି ଏଠି ହେଉଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ଏହାର ଅର୍ଥ ଜେନେରାଲ, ଓ B C, S T, S S T ଏହି ବିଷୟରେ। ସାଧାରଣ ମାନେ ଓ ବି ସି ଏବଂ ଜେନେରାଲ। ଜେନେରାଲ ଏବଂ ଓ ବି ସି କ୍ୟାଟେଗୋରୀର ଲୋକମାନେ ସାଧାରଣ ଉପରେ ଟିକ୍ ମାରିବେ ଏବଂ ଏସ୍ ଟି ଅନୁସୂଚିତ ଜାତି ଉପରେ ଏବଂ ଅନୁସୂଚିତ ଜନଜାତି ବିଷୟରେ ଏସ୍ ଏସ୍ ଟି ଟିକ୍ ମାରିବେ। ଯେହେତୁ ଆମର ସାଧାରଣ ଜାତି, ତେଣୁ ମୁଁ ସାଧାରଣ ଟିକ୍ କରିବି। ତାପରେ ଦେଖିବା 7 ନମ୍ବର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଦେଖିପାରୁଥିବେ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦିଆହେଇଛି ତାକୁ ଏହି 10 ଗୋଟି ଘର ମଧ୍ୟରେ ଆପଣଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏହି 10 ଗୋଟି ଘର ମଧ୍ୟରେ। ତାପରେ 8 ନମ୍ବର ବିଟ୍ ହେଉଛି ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର, ମନେ କରନ୍ତୁ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ନାହିଁ, ଏହି ବିକଳ୍ପ ନମ୍ବରରେ, ବିକଳ୍ପ ମୋବାଇଲ ନମ୍ବର ଯେଉଁ ଦେଉଛି ସେଥିରେ ଆପଣଙ୍କ ଅନ୍ୟ ମୋବାଇଲ ନମ୍ବର କିମ୍ବା ଘର ନମ୍ବର ଦେଇପାରିବେ, ଯାହାଦ୍ୱାରା ଆପଣ ଯୋଗାଯୋଗ କରିପାରିବେ। 9 ନମ୍ବର ଦେଖିବା ଜିଲ୍ଲା। ଆପଣ କେଉଁ ଜିଲ୍ଲାରେ ଅଛନ୍ତି ସେ ଜିଲ୍ଲାର ନାଁ ଲେଖିବେ। ଯେମିତି ମୁଁ ଖୋର୍ଦ୍ଧାରୁ ଅଛି, ଲେଖିବି ଖୋର୍ଦ୍ଧା। ଏଠି ମୁଁ ଖୋର୍ଦ୍ଧା ଲେଖିବି। ଓକେ। 10 ନମ୍ବର, 10 ନମ୍ବରଟା ଆପଣ ଭଲରେ ପଢ଼ିବେ। 10 ନମ୍ବର, 11 ନମ୍ବର ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଆଧାର କାର୍ଡ଼ ଦେଖିବେ, ସେଠି ଯେଉଁ ଲେଖା ହେଇଥିବ, ସେଠି ଯାହା ଲେଖା ହେଇଥିବେ, ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଲେଖିବେ, ସହରାଞ୍ଚଳ ନିମନ୍ତେ କ ୱାର୍ଡ଼ ନମ୍ବର ଲେଖିବେ। ଅର୍ଥାତ୍ ଆପଣ ଆଧାର କାର୍ଡ଼ରୁ ଜାଣିପାରିବେ ଯେ ଆପଣ କେଉଁ ଅଞ୍ଚଳରେ ରହୁଛନ୍ତି। ଗ୍ରାମାଞ୍ଚଳ ଥିଲେ ଗ୍ରାମ ଲେଖିବେ, ସହରାଞ୍ଚଳରେ ସହରାଞ୍ଚଳ ଲେଖିବେ। ଗ୍ରାମ ପଞ୍ଚାୟତ, ଗ୍ରାମର ଗ୍ରାମ ପଞ୍ଚାୟତ ମଧ୍ୟ ଲେଖିପାରିବେ। ଏଠି ବ୍ଲକ, ବ୍ଲକ ମଧ୍ୟ ରଖିପାରିବେ। ସହରାଞ୍ଚଳ ଲୋକମାନେ ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ ଏବଂ ସହର କିମ୍ବା ନଗର ତା'ର ନାମ ଲେଖିବେ। ତାପରେ ଦେଖିବା 12 ନମ୍ବର। 12 ନମ୍ବର ହେଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଅର୍ଥାତ୍ ଆପଣ ଯେଉଁ ବ୍ୟାଙ୍କ ଖୋଲିଛନ୍ତି ବା ଯେଉଁ ବ୍ୟାଙ୍କଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମ ଲେଖିବେ। ଏଠି କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ନମ୍ବର ଲେଖିବା ଆବଶ୍ୟକ ନାହିଁ। ଏଠି କେବଳ ବ୍ୟାଙ୍କର ନାମଟି ଲେଖିଦେବେ। ଯେମିତି ମୋର ଅଛି ଆନ୍ଧ୍ରା ବ୍ୟାଙ୍କ, ଲେଖିବେ ଆନ୍ଧ୍ରା ବ୍ୟାଙ୍କ। ଓକେ, ଏଥିସହିତ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ର ଭାଗ 1 ସରିଛି, ଭାଗ କ ସରିଛି। ଯଦି ଏଥିରେ ଆପଣଙ୍କର କୌଣସି ମତ କିମ୍ବା କୌଣସି ପ୍ରଶ୍ନ ରହିଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପର ଭିଡ଼ିଓରେ, ଭାଗ ଖ ଭିଡ଼ିଓରେ ତାହାର ଉତ୍ତର ମୁଁ ଆପଣଙ୍କୁ ଦେଇଦେବି। ଏଥିପାଇଁ ରହୁଛି, ଧନ୍ୟବାଦ।